ଆଜି ରାତିରେ କଣ ରୋଷେଇ ହେଇଛି? ଭାତ, ଡାଲି, ବାଇଗଣ ଭଜା। କାହିଁକି ଭାକୁର ମାଛର ଝୋଳ ଟିକେ କଲନି? କେତେ ଦିନରୁ ପାଟିରେ ବାଜିନି। ଭାକୁର ମାଛ। ରୋଜଗାର କେତେ ମ? ରୋଜଗାର ଯେତେ ହେଉ ମ, ତମେ ଚିନ୍ତା କରନି ମଉସା। ଖାଇବା ପାଇଁ ଇଚ୍ଛା ହେଇଛି ମାନେ ଖାଇବାନି କାହିଁକି? ଆକ୍ଚୁଆଲି ଗୋଟେ ପୁରୁଣା ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଭାରି ଇଚ୍ଛା ହଉଥିଲା ଆଉ ଦେଖୁ ଦେଖୁ ଏଇ ମୁଭିଟା ଦେଖିଦେଲି। ଦେଖିଲା ବେଳକୁ ଏଇ ମୁଭିରେ ଏଇ ଯୋଉ କ୍ଲିପଟା ମୋତେ ବହୁତ ପସନ୍ଦ ଆସିଲା। ସେଇଥିପାଇଁ ଭାବିଲି, ଚାଲ ମୁଁ ବି ଆଜି ଏଇ ଭାକୁର ମାଛର ଝୋଳ ବନଉଛି। ମଉସାଙ୍କର ଇଚ୍ଛା ବି ରହିଯିବ ଆଉ ମୋ ପାଟିରେ ବି ବହୁତ ଦିନରୁ ଭାକୁର ମାଛର ଝୋଳ ବାଜିନି, ମୁଁ ବି ଟିକେ ଖାଇଦେବି। ସେଥିପାଇଁ ନେଇ ଆସିଲି ଭାକୁର ମାଛ ଆଉ ବନେଇଲି ପୁରା ବଢ଼ିଆ ଷ୍ଟାଇଲରେ। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିଛି, ନିଶ୍ଚିତ ଟ୍ରାଏ କରିବେ ଘରେ ଆଉ ଟେଷ୍ଟ କେମିତି ଲାଗିଲା, ସେଇଟା ବି ଜଣେଇବେ। କିନ୍ତୁ ତା ପୂର୍ବରୁ ଏଇ ମୁଭି କେତେ ଜଣ ଦେଖିଛନ୍ତି ଆଉ ମୁଭିର ନାଁ କାହାକୁ କାହାକୁ ଜଣା ଅଛି, କମେଣ୍ଟରେ ମୋତେ ଜଣେଇବେ। ରହିଲି, ଧନ୍ୟବାଦ।